ସେମିତିକା ଆଉ ଗୋଟେ ଆମର ଭାରତରେ ଘଟିଥିବା ପରିବେଶ ଆନ୍ଦୋଳନ ବା ଏନଭାଇରମେଣ୍ଟାଲ ମୁଭମେଣ୍ଟ ହେଉଛି ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ବା ଯେଉଁଟାକୁ ଆମେ କହୁଛେ ନିରବ ଉପତ୍ୟକା ଆନ୍ଦୋଳନ ବା ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ବୋଲିକରି ଆମେ କହୁଛେ। ଆମର ଏଇ ସାଇଲେଣ୍ଟ ଭ୍ୟାଲି ବା ଉତ୍ତର କେରଳର ପାଲଘାଟ ଜିଲ୍ଲାରେ ଅବସ୍ଥିତ ଘଞ୍ଚ ଅଞ୍ଚଳ ଘଞ୍ଚ ଜଙ୍ଗଲ ଉପତ୍ୟକାକୁ ଏଇ ସାଇଲେଣ୍ଟ ଭ୍ୟାଲି ବୋଲିକରି କୁହାଯାଇଥାଏ। ତାହେଲେ ଆମେ ଜାଣିଲେ ସାଇଲେଣ୍ଟ ଭ୍ୟାଲି କାହାକୁ କୁହାଯାଉଛି ନା ଉତ୍ତର କେରଳର ପାଲଘାଟ ଜିଲ୍ଲାର ଅବସ୍ଥିତ ଘଞ୍ଚ ଜଙ୍ଗଲ ଉପତ୍ୟକାକୁ ସାଇଲେଣ୍ଟ ଭ୍ୟାଲି ବୋଲିକରି କୁହାଯାଏ। ଏହା ଆମର ଏଇ ଯେଉଁ ସାଇଲେଣ୍ଟ ଭ୍ୟାଲିଟା ଆମର କ'ଣ ନା ସେଇ ଅଞ୍ଚଳର ତାର ଆକୃତିଟା କେମିତି ନା ତ୍ରିଭୁଜାକାର, ଏବଂ ଏଇ ତ୍ରିଭୁଜାକାର ଅଞ୍ଚଳରେ ଆମର କ'ଣ ନା ତାର ଦୁଇ ପାର୍ଶ୍ୱରେ କେରଳର ଆମର କୋଝିକଡ଼େ ଓ ପାଲଘାଟ ସହର ଅବସ୍ଥିତ ଏବଂ ଅନ୍ୟ ପାର୍ଶ୍ୱରେ ଆମର ତାମିଲନାଡ଼ୁର କୋଏମ୍ବାଟୁର ସହର ଅବସ୍ଥିତ। ଆମେ ଜାଣିଲେ ଯେ ଆମେ ସାଇଲେଣ୍ଟ ଭ୍ୟାଲି କାହାକୁ କହୁଛେ ନା ଆମର କେରଳର ପାଲଘାଟ ଜିଲ୍ଲାରେ ଅବସ୍ଥିତ ଘଞ୍ଚ ଜଙ୍ଗଲର ଉପତ୍ୟକାକୁ ଆମେ ସାଇଲେଣ୍ଟ ଭ୍ୟାଲି ବୋଲିକରି କହୁଛେ, ଏବଂ ଏଇ ସାଇଲେଣ୍ଟ ଭ୍ୟାଲି ଅଞ୍ଚଳଟା ଆମର ତ୍ରିଭୁଜାକାର, ଏବଂ ଏଇ ତ୍ରିଭୁଜାକାରର ଗୋଟେ ପାର୍ଶ୍ୱରେ ଆମର କ'ଣ ରହୁଛି ନା ଆମର କେରଳର କୋଝିକଡ଼େ ଅଞ୍ଚଳ ଏବଂ ଆଉ ଗୋଟେ ପାଲଘାଟ ସହର ରହୁଛି, ଏବଂ ଅନ୍ୟ ପାର୍ଶ୍ୱରେ ଆମର ତାମିଲନାଡ଼ୁ ରାଜ୍ୟର କୋଏମ୍ବାଟୁର ସହର ରହୁଛି। ଏହି ଉପତ୍ୟକାକୁ ଆମେ କାହିଁକି ସାଇଲେଣ୍ଟ ଭ୍ୟାଲି ବୋଲିକରି କହିଥାଉ ନା ଏହି ଉପତ୍ୟକା ଆମର ନିରବତା ପାଇଁ ଏହାର ନାମ ସାଇଲେଣ୍ଟ ଭ୍ୟାଲି ବୋଲିକରି ରଖାଯାଇଛି। ଆମେ ଯଦି ପୁରାଣ କଥାକୁ ଆମେ ଯଦି ଆଲୋଚନା କରିବା ତାହେଲେ ବିଶ୍ୱାସ କରାଯାଏ ଯେ ଆମର ପୁରାଣରେ ଯେଉଁ ଆମର କ'ଣ ପାଞ୍ଚ ପାଣ୍ଡବ ରହୁଥିଲେ ସେମାନେ ଯେତେବେଳେ ତାଙ୍କର ରାଜ୍ୟକୁ ହରାଇଥିଲେ ସେତେବେଳେ ଏମାନେ ଏଇ ସାଇଲେଣ୍ଟ ଭ୍ୟାଲିରେ କିଛି ଦିନ ପାଇଁ ରହିଥିଲେ ବୋଲିକରି ଏଠି ଏଠାଙ୍କର ଲୋକମାନଙ୍କର ବିଶ୍ୱାସ ରହିଛି। ଏବଂ ଏହି ଉପତ୍ୟକାର କ୍ଷେତ୍ରଫଳ 90 ବର୍ଗ କିଲୋମିଟରରୁ ଅଧିକ ରହିଛି, ପ୍ରାୟ 90 ବର୍ଗ କିଲୋମିଟରରୁ ଅଧିକ ରହିଛି। ଏବଂ ଏହି ଉପତ୍ୟକାରେ ବା ଆମର ଏଇ ସାଇଲେଣ୍ଟ ଭ୍ୟାଲି ଉପତ୍ୟକାରେ ଆମର କାନ୍ଥିପୁରା ନଦୀ ଉପତ୍ୟକାର ଉତ୍ତରରୁ ଦକ୍ଷିଣକୁ ପ୍ରବାହିତ ହେଉଛି। ଏଠାରେ ଗୋଟେ ନଦୀ ଯାହାର ନାଁ ହେଉଛି କାନ୍ଥିପୁରା, ସିଏ ଏଇ ଆମର ସାଇଲେଣ୍ଟ ଭ୍ୟାଲି ଉପତ୍ୟକାର ଉତ୍ତରରୁ ଦକ୍ଷିଣକୁ ସିଏ ପ୍ରବାହିତ ହେଉଛି। ଏବଂ ଆମର ଏଇ ଯେଉଁ ମାଲାୟାଲମ ଭାଷାରେ ପୁରର ଅର୍ଥ ହେଉଛି ନଦୀ, ଏବଂ ଏହି ନଦୀ ତୁମର 2400 ମିଟର ଉଚ୍ଚରୁ ଉତ୍ପନ୍ନ ହୋଇ 15 କିଲୋମିଟର ପର୍ଯ୍ୟନ୍ତ ସମତଳରେ ଅତିକ୍ରମ କରିବା ପରେ ତୁମର ଅତିଶୟ କ୍ଷୀଣ ହୋଇ ପ୍ରାୟ 1000 ମିଟର ସ୍ଲୋପରେ ନିମ୍ନଗାମୀ ହୋଇଛି। ତାହେଲେ ଏଇ ଯେଉଁ ଆମର କାନ୍ଥିପୁରା ନଦୀ ସିଏ କ'ଣ ହେଇଛି ନା ସେଇ ଉପତ୍ୟକାର 2400 ମିଟର ଉଚ୍ଚତାରେ ସେ ଉତ୍ପନ୍ନ ହୋଇଛି, ଏବଂ ତା'ର 15 କିଲୋମିଟର ପର୍ଯ୍ୟନ୍ତ ସେ ସମତଳରେ ପ୍ରବାହିତ ହୋଇଛି। ତାପରେ ପୁଣି କ'ଣ ହେଇଛି ନା ସେ ଅତିଶୟ କ୍ଷୀଣ ହୋଇକରି ମାନେ ଛୋଟ ସରୁଆ ହୋଇକରି ସିଏ ପୁଣି 1000 ମିଟର ପର୍ଯ୍ୟନ୍ତ ଆମର ସ୍ଲୋପରେ ସିଏ ନିମ୍ନକୁ ଆସିଛି। ତେଣୁକରି କ'ଣ ହେଉଛି ନା ଅନେକ ବର୍ଷ ତଳେ ରାଜ୍ୟ ସରକାର ଏହା ଉପରେ ମୁଣ୍ଡରେ ନଦୀବନ୍ଧ ନିର୍ମାଣ କରିବା ପାଇଁ ଘୋଷଣା କରିଥିଲେ। ତେଣୁକରି ଆମର ସେହି ଅଞ୍ଚଳର ସରକାର ବା ଆମର ଏଇ ଯେଉଁ କେରଳ ସରକାର କ'ଣ କରିଥିଲେ ନା ଏଇ କାନ୍ଥିପୁରା ନଦୀର ଉପର ମୁଣ୍ଡରେ ନଦୀବଦ୍ଧ ଯୋଜନା କରିବାକୁ ସେ ଘୋଷଣା କରିଥିଲେ। ଏବଂ 1928-29 ମସିହାରେ ଜଣେ ବ୍ରିଟିଶ ଯନ୍ତ୍ରୀ ମତ ଦେଇଥିଲେ ଏହି ଜଳସ୍ରୋତରୁ ସହଜରେ ଜଳ ବିଦ୍ୟୁତ ଉତ୍ପାଦନ କରିହେବ। ତେଣୁକରି ତାଙ୍କର କଥା ଅନୁସାରେ କ'ଣ ହେଲା ନା ଏହି ଯେଉଁ ଆମର ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟବେକ୍ଷଣ 1958 ମସିହାରେ କରାଯାଇଥିଲା, ଏବଂ ଯେତେବେଳେ ଆମର ଏଇ ପର୍ଯ୍ୟବେକ୍ଷଣ କରାଗଲା 1958 ମସିହାରେ, ଏବଂ ତାକୁ କ'ଣ କଲେ ନା ଆମର ଏଇ ଜାତୀୟ ଯୋଜନା ଆୟୋଗ ଯିଏ ଆମର କ'ଣ ନା ପର୍ଯ୍ୟବେକ୍ଷଣ କରିଥିଲା ସେ 1973 ମସିହାରେ ଏହାକୁ ସ୍ୱୀକୃତି ପ୍ରଦାନ କରିଥିଲା। ତାର ଅର୍ଥ ସେମାନେ 1958 ମସିହାରେ ସେଇ କାନ୍ଥିପୁରା ନଦୀକୁ ବା ସେଇ ଜାଗାରେ ସେମାନେ କ'ଣ କଲେ ନା ପର୍ଯ୍ୟବେକ୍ଷଣ କରିଥିଲେ, ଏବଂ ସେଠାରେ ନଦୀବନ୍ଧ ଯୋଜନା ବା ବିଦ୍ୟୁତ ପ୍ରକଳ୍ପ ହୋଇପାରିବ କି ନାହିଁ, ଏବଂ ସେମାନେ 1973 ମସିହାରେ ଏହାକୁ ସୁପାରିଶ କଲେ ଯେ ହଁ ଏହି ଜାଗାରେ ଆମର କ'ଣ ହୋଇପାରିବ ନା ଜଳ ବିଦ୍ୟୁତ ପ୍ରକଳ୍ପ ହୋଇପାରିବ, ଏବଂ ସହଜରେ ଆମର କ'ଣ ନା ବିଦ୍ୟୁତ ଉତ୍ପାଦନ ହୋଇପାରିବ। ଏହି ପ୍ରକଳ୍ପ ତୁମର 240 ମେଗାୱାଟ ବିଜୁଳି ଶକ୍ତି ଉତ୍ପାଦନ କରିବାର ଲକ୍ଷ୍ୟର ଧାର୍ଯ୍ୟ କରାଯାଇଥିଲା। ଯେଉଁ ଆମର ପ୍ରକଳ୍ପ ସେଠାରେ ତିଆରି ହେଲା ବା ଆମର ପ୍ରକଳ୍ପ ଜଳ ବିଦ୍ୟୁତ ପ୍ରକଳ୍ପ ହେବାକୁ ଯାଉଛି, ସେମାନେ ଆକଳନ କଲେ ଯେ ବା ତାଙ୍କ ସେମାନେ ଗୋଟେ ଲକ୍ଷ୍ୟ ରଖିଲେ ଯେ ସେହି ଜଳ ବିଦ୍ୟୁତରୁ ବା ସେହି ପ୍ରକଳ୍ପରୁ
240 ମେଗାୱାଟର ବିଜୁଳି ଶକ୍ତି ଉତ୍ପାଦନ ହୋଇପାରିବ ଏବଂ 1976 ମସିହାରେ ଏହି ପ୍ରକଳ୍ପ କେତେ ପରିବେଶବିତଙ୍କର ଦୃଷ୍ଟି ଆକର୍ଷଣ କଲା ଯେତେବେଳେ ଏହି ଆମର ବିଦ୍ୟୁତ ପ୍ରକଳ୍ପ ଆରମ୍ଭ ହେଲା ସେତେବେଳେ କିଛି ଆମର ପରିବେଶବିତଙ୍କ ଦୃଷ୍ଟିକୁ ଏହି ପ୍ରକଳ୍ପ କ'ଣ କଲା ନା ଆକର୍ଷଣ କଲା ତେଣୁ ସେମାନେ ସେତେବେଳେ ୱାଇଲ୍ଡ ଲାଇଫ୍ ଫଣ୍ଡ ବା ୱାର୍ଲ୍ଡ ୱାଇଲ୍ଡ ଲାଇଫ୍ ଫଣ୍ଡ ଭାରତର ଉପସଭାପତିଙ୍କ ନେତୃତ୍ୱରେ ଏକ ସରି ଭାରତର ଉପସଭାପତିଙ୍କ ନେତୃତ୍ୱରେ ଏକ ଭାରପ୍ରାପ୍ତ ଦଳ ଗଠନ କରାଗଲା ଯେତେବେଳେ ଆମର କ'ଣ ହେଲା ନା ସେଠାରେ ଆମର ଜଳବିଦ୍ୟୁତ ପ୍ରକଳ୍ପ ହେବ ବୋଲିକରି ଯେତେବେଳେ ପର୍ଯ୍ୟବେକ୍ଷଣ ବା ସ୍ୱୀକୃତି ମିଳିଲା ସେତେବେଳେ କିଛି ପରିବେଶବିତ୍ ଆମର ସେତେବେଳେ ଥିବା ଆମର କ'ଣ ୱାଇଲ୍ଡ ଲାଇଫ୍ ଫଣ୍ଡର ଆମର ଯେଉଁ ଭାରତର ରହିଛନ୍ତି ଉପସଭାପତି ତାଙ୍କର ନେତୃତ୍ୱରେ କ'ଣ ହେଲା ନା ଏକ ଦଳ ଗଠନ କରାଗଲା ନା ଯେ କାହିଁକି ଦଳ ଗଠନ କରାଗଲା ଯେ ସେଠାରେ ଯଦି ଆମର ଏଇ ଯେଉଁ ଜଳବିଦ୍ୟୁତ ପ୍ରକଳ୍ପ ତିଆରି କରାଯାଏ ତାହେଲେ ସେଠାରେ ଆଦିବାସୀ ବା ସେହି ଅଞ୍ଚଳକୁ କିଛି ସେ କ୍ଷତି ଆଦିବାସୀ ବା ଜୀବଜନ୍ତୁ ବା ଆମର ପ୍ରାକୃତିକୁ କିଛି ସେ ଅନିଷ୍ଟ କରିବନି ତ ତାହାକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଗୋଟେ ଦଳ ଗଠନ କରାଗଲା ଏବଂ ସେହି ଦଳ କ'ଣ କଲା ନା ଗୋଟେ ବର୍ଷ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣ କରିବା ପରେ ଜଳ ପ୍ରକଳ୍ପ କରିବାକୁ ସୁପାରିଶ କଲା ଯେତେବେଳେ ସେହି ଦଳ ଆମର ଗଠନ କରାଗଲା ଏବଂ ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ତା'ର ପର୍ଯ୍ୟବେକ୍ଷଣ କଲେ ଏବଂ ସେମାନେ ମତ ଦେଲେ ଯେ ସେଠାରେ କ'ଣ ହେବ ନା ଜଳବିଦ୍ୟୁତ ପ୍ରକଳ୍ପ ହୋଇପାରିବ ବୋଲିକରି ସେମାନେ ତାଙ୍କର ସ୍ୱୀକୃତି ପ୍ରଦାନ କଲେ ବା ସୁପାରିଶ କଲେ ଯଦି ରାଜ୍ୟ ସରକାର ପ୍ରକଳ୍ପକୁ ଆଗେଇବାକୁ ଇଚ୍ଛା କରନ୍ତି ତେବେ ଅନୁମୋଦିତ ତୁମର ଯେଉଁ ଆମର ଆଇନ ଅଛି 17 ଦଫା ନିୟମବଳୀକୁ ଦୃଷ୍ଟିରେ ରଖି ସେ କାର୍ଯ୍ୟକ୍ରମକୁ ଆଗେଇ ବୋଲିକରି ତାଙ୍କର କ'ଣ କଲେ ନା ପର୍ଯ୍ୟବେକ୍ଷଣ ବା ସେମାନେ ସୁପାରିଶ କଲେ ଏବଂ ତାଙ୍କର ଯେଉଁ ରିପୋର୍ଟ ସେମାନେ ପ୍ରଦାନ କଲେ ସେଥିରେ ଏହି ମତ ସେମାନେ ରଖିଲେ ମାତ୍ର ଅକ୍ଟୋବର 9 ତାରିଖ 1979ରେ ଚିଠିରେ ଭାରପ୍ରାପ୍ତ ଦଳର ମୁଖ୍ୟ ସ୍ୱୀକାର କଲେ ଯେ ସୁପାରିଶ କରିଥିବା ସନ୍ଦର୍ଭରେ ତାଙ୍କର ବ୍ୟକ୍ତିଗତ ତ୍ରୁଟି ରହିଛି ଓ ସେ ପ୍ରକଳ୍ପକୁ ନିର୍ମାଣ କରିବାକୁ ସମ୍ପୂର୍ଣ୍ଣ ନିଷେଧ କଲେ ସେ ପ୍ରଥମ କ'ଣ କରିଥିଲେ ନା ଆମର 1976 ମସିହାରେ ସେ ପ୍ରଥମ ସୁପାରିଶ କରିଥିଲେ କିନ୍ତୁ ପରେ କ'ଣ ହେଲା ନା 1979 ମସିହାରେ ସିଏ ତାଙ୍କର ଚିଠିରେ ଆମର ଭାରପ୍ରାପ୍ତ ମୁଖ୍ୟଙ୍କୁ ଯେଉଁ ଆମର ଦଳ ଗଠନ କରାଯାଇଥିଲା ତା'ର ଭାରପ୍ରାପ୍ତ ମୁଖ୍ୟଙ୍କୁ ସେ ଚିଠି ଦ୍ୱାରା ଜଣାଇଲେ ଯେ ସିଏ ଯେଉଁ ସର୍ଭେ କରିଥିଲେ ବା ସିଏ ଯେଉଁ ପର୍ଯ୍ୟବେକ୍ଷଣ କରିଥିଲେ ସେଥିରେ ତାଙ୍କର କିଛି ବ୍ୟକ୍ତିଗତ ତ୍ରୁଟି ରହିଛି ତେଣୁକରି ସେ ପ୍ରକଳ୍ପ ନିର୍ମାଣକୁ ସେ ସମ୍ପୂର୍ଣ୍ଣ ରୂପରେ ନିଷେଧ କଲେ ଆମର ମାତ୍ର ଯେତେବେଳେ କ'ଣ ହେଲା ନା ସେଠିକାର କିଛି ଆମର ସେହି ଟାଇମ୍ରେ ଯେତେ ଆମର ଥିଲେ MLA ମାନେ ସେମାନେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଧାନସଭାରେ ସେମାନଙ୍କର ଦାବି ଉପସ୍ଥାପନା କଲେ ତେଣୁ ପୁଣି କ'ଣ ହେଲା ନା ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଆମର ଆଦେଶ ପ୍ରକାଶ ପାଇଲେ ଆମର ସରକାର ପୁଣି କ'ଣ କଲେ ନା ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସେ ପୁଣି ଆଦେଶ ଦେଲେ ସେତେବେଳେ ଆମର କ'ଣ ହେଲା ନା କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଆମର ଯେଉଁଟାକୁ କହୁଛେ KSSP ଏହାର ରାଜ୍ୟସ୍ତରୀୟ ସମ୍ମିଳନୀରେ ସର୍ବସମ୍ମତିକ୍ରମେ ପ୍ରକଳ୍ପ ବନ୍ଦ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା ଏବଂ ତା'ର ସଂଗଠନର ସଭ୍ୟମାନେ ଦେଶବ୍ୟାପୀ ଦସ୍ତଖତ ଅଭିଯାନ ଆରମ୍ଭ କଲେ ତାର ଅର୍ଥ ନା ଆମର ଯେଉଁ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଥିଲା ସେଠାରେ କ'ଣ ହେଲା ନା ତାଙ୍କର ଗୋଟେ ଜାତୀୟ ସ୍ତର ସର୍ବସମ୍ମିଳନୀ ବୈଠକ ବସିଲା ଏବଂ ସେହି ବୈଠକରେ ତାଙ୍କର ଧାର୍ଯ୍ୟ କରାଗଲା ଯେ ଏହି ପ୍ରକଳ୍ପକୁ ସେମାନେ ବିରୋଧ କରିବେ ଏବଂ ବିରୋଧ କରିବା ପାଇଁ ତାଙ୍କର ସେହି ସଂଗଠନ କ'ଣ କଲା ନା ସଭ୍ୟମାନଙ୍କ ଦ୍ୱାରା ତାଙ୍କର ରାଜ୍ୟରେ ଦସ୍ତଖତ ଅଭିଯାନ ଆରମ୍ଭ କଲେ ଦସ୍ତଖତ ଅଭିଯାନ ଆରମ୍ଭ କଲେ ତା'ର ଅର୍ଥ ଯେ ସେମାନେ ଲୋକମାନଙ୍କଠାରୁ ଦସ୍ତଖତ ନେଲେ ଯେ ଯେମିତି ଏହି ପ୍ରକଳ୍ପକୁ ବନ୍ଦ କରାଯାଉ ନହେଲେ ଏହି ପ୍ରକଳ୍ପ ଦ୍ୱାରା ଏହି ଅଞ୍ଚଳର ବିଭିନ୍ନ ପ୍ରକାର ପ୍ରଭୂତ କ୍ଷତି ସାଧନ ହେବ ତେଣୁକରି ସେମାନେ ଲୋକଙ୍କ ପାଖରୁ ଦସ୍ତଖତ ଆରମ୍ଭ କଲେ ଏହାକୁ ବିରୋଧ କରି ତୁମର କ'ଣ KSSP ଏକ ଶୃଙ୍ଖଳିତ ଆନ୍ଦୋଳନ ଆରମ୍ଭ କଲା ଗୋଟିଏ ଛୋଟ ପୁସ୍ତିକା ମାଧ୍ୟମରେ ଏବଂ ସେ ଦସ୍ତଖତ
दस्तखत अभियान आरंभ करने सहित सहित कौन कला ना आम जो केरल शास्त्र साहित्य परिषद बा के एस एस पी गोटे श्रृंखलित आंदोलन आरंभ कला और से आंदोलन केमती कला ना गोटे पुस्तक मध्यम से किसी से छापिले सेमने ताकू परिप्रकाश कले लोक मानर जागरण सृष्टि कले से पुस्तिकार नाम थिला कौन ना साइलेंट वैली हाइड्रो इलेक्ट्रिक प्रोजेक्ट ए टेक्नो इकोनॉमी एंड सोशियो पॉलिटिकल असेसमेंट ताले से पुस्तिकार से बहीटर नाम थिला जे साइलेंट वैली हाइड्रो इलेक्ट्रिक प्रोजेक्ट ए टेक्नो इकोनॉमिक एंड सोशियो पॉलिटिकल असेसमेंट एवं जो आम केरल शास्त्र साहित्य परिषदर आंदोलन जो राज्य सरकार प्रकल्प कार्य स्थगित रखिले एवं पुणी 1979 मसीहा मे मासरे सेतबेलर प्रधानमंत्री मोरारजी देसाई प्रकल्प कार्य करने पुणी से निर्देश दे प्रकल्प को त्वरान्वित करने से निर्देश दे सेतबेले आमर कौन कले ना किछि परिवेशविद जमती जड़े सलीम अली समेत अनेक परिवेशविद से प्रतिरोधर स्वर उठाइले इंटरनेशनल यूनियन ऑफ कंजर्वेशन ऑफ नेचर एंड नेचुरल रिसोर्स जोटा को आम कहे IUCN प्रतिकूल मंतव्य प्रदान कला जो ये प्रकल्प उपर आमर किसी परिवेशविद जमी आम सलीम अली भाया किसी परिवेशविद स्वर प्रतिरोधर स्वर उठेले स्वर सहित स्वर मिसाई आमर IUCN से भाया मंतव्य दे इंटरनेशनल यूनियन ऑफ कंजर्वेशन ऑफ नेचर एंड नेचुरल रिसोर्स जे एहा विरोध रे से किछि मंतव्य देले केरल उच्च न्यायालय एक जनस्वार्थ मामला दायर करागला मात्र ता खाजर हेगला से कौन करागला ना किछि लोक बा किछि परिवेशविद आमर केरल हाईकोर्ट रे बा केरल उच्च न्यायालय या को बंद करबा पई गोटा जनस्वार्थ मामला दायर करितले किंतु सेटा कोर्ट रे आमर खाजर हो जाइतला किंतु शेषरे 1980 मसीहा डिसेंबर मासरे केरल सरकार प्रकल्प बंद करने को घोषणा करते जोबले आमर आंदोलन तीव्र है दृष्टि रखी केरल सरकार 1980 मसीहा डिसेंबर मासरे प्रकल्प को माने बंद करने घोषणा कले साइलेंट उपत्यका को 1986 मसीहा जातीय उद्यान बोलकर घोषणा करा जाइतला एवं आमर जो साइलेंट वैली आंदोलन 10 वर्ष रु ऊर्ध समय धरिकी चली आम कौन कहे ना साइलेंट वैली आंदोलन बा नीरव उपत्यका आंदोलन बोलकर आम कहू।